ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମର ପ୍ରଥମ ଘର ବନିବ 2ଟା। ଭଲ ଭାବରେ ଦେଖନ୍ତୁ, 2ଟା ହେଇଗଲା, ଇଏ ହେଇଗଲା 22, 2 ପଟେ 2। ଇଏ ବି ଅଛି 62, ଇଏ ବି 2ଟା ହିଁ ହେବ, ତେଣୁ ଆମେ ଦେବା ଏଠି 62। ଦେଖନ୍ତୁ, ଏହିପରି ଭାବରେ ଆପଣ ଘର ବନେଇ ପାରିବେ। ହେଇଗଲା 4ଟା। ତାପରେ ସବୁ କର୍ଣ୍ଣରକୁ କର୍ଣ୍ଣର ଆମେ ଯୋଡ଼ିଦେବା। ହେଇଗଲା, ଦେଖନ୍ତୁ କେତେ ସହଜ ଭାବରେ ଆମର ଘର ହେଇଗଲା। ତାପରେ ଆମେ 2କୁ 6 ସହିତ ଗୁଣିବା, ପୁଣି ଏଇ 2କୁ 6 ସହିତ ଗୁଣିବା, ଏଠି ଲେଖିବା ଆଉ ଏଠି ଲେଖିବା। ତାପରେ 2କୁ ଏଥିରେ ଗୁଣି ଏଥିରେ ଲେଖିବା, 2କୁ ଏଠି ଗୁଣି ଏଠି ଲେଖିବା। ତାହେଲେ କ'ଣ ହେବ ଦେଖନ୍ତୁ, 2 ସୁହକ 12, ତେଣୁ ଆମେ ଲେଖିବା 12। ମନେ ରଖିବେ ସବୁବେଳେ, ଉପରଟା ହେଉଛି ଦଶକ ଘର, ତଳଟା ହେଉଛି ଏକକ ଘର। ତାହେଲେ ପୁଣି 2 ସୁହକ 12, 2 ଦୁଗୁଣେ 4। ତେଣୁ ଏଠି ଦେଖନ୍ତୁ, 4 ହେଉଛି ଏକକ ଘର, ତେଣୁ 4 ଏଠି ରହିଲା। ଦଶକ ଘରେ କିଛି ନାହିଁ, ତେଣୁ ଆମେ 0 ପକାଇଦେବା। ସେଠି ବି ଏମିତି ସେମିତି ହେବ, 2 ଦୁଗୁଣେ 4, ଆଉ ଏଠି ରହିଲା 0। ତାପରେ କ'ଣ କରିବା? ସବୁ ଘର ୱାଇଜ୍ ଆମେ ମିଶାଇ ନେବା। ଦେଖନ୍ତୁ, 4କୁ 4 ଓହ୍ଲେଇଲେ 2 0 2, 4 6, 6 ହେଇଗଲା। ତାପରେ 2 1 3, ଏଠି ଲେଖିଦେଲେ ଆମେ 3, 1କୁ ରହିଲା 1।